ମୁଖ୍ୟମନ୍ତ୍ରୀଙ୍କ ବିବୃତିରେ ସନ୍ତୁଷ୍ଟ ନୁହନ୍ତି ବିରୋଧୀ, ବିଧାନସଭାରେ ପୁଣି ଉଠାଇଛନ୍ତି ପ୍ରସଙ୍ଗ। କଂଗ୍ରେସ ଅଭିଯୋଗ କରିଛି ଯେ ସାମ୍ରାଜ୍ୟ ପ୍ରତିଷ୍ଠା ପାଇଁ ନବଙ୍କ ହତ୍ୟା କରାଯାଇଥାଇ ପାରେ, ଗୋପାଳଙ୍କୁ ପାଗଳ ସାବ୍ୟସ୍ତ କରିବା ପାଇଁ ଯୋଜନା ଚାଲିଛି ବୋଲି ବିଜେପି କହିଛି। ସେପଟେ କଡ଼ା କାଉଣ୍ଟର କରି ବିଜେଡି କହିଛି କି ଠିକଣା ଠିକ୍ ବାଟରେ ହେଉଛି, କ୍ଷମା କରିବେ, ଠିକଣା ବାଟରେ ହେଉଛି ତଦନ୍ତ। ଏହାରି ଭିତରେ ଚାକିରି କାଳରେ ଗୋପାଳ ପୁରସ୍କାର ସମ୍ପର୍କରେ ପ୍ରଶ୍ନର ଲିଖିତ ଉତ୍ତର ରଖିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ। ବିଧାନସଭାରେ ପୁଣି ଉଠିଲା ନବଦାସ ହତ୍ୟା ପ୍ରସଙ୍ଗ, ବିରୋଧୀଙ୍କ ଅଭିଯୋଗ ପ୍ଲାନ୍ ମର୍ଡର, ପତିଆରା ପାଇଁ ହୋଇଛି ହତ୍ୟା। ବିଧାନସଭା ଶୂନ୍ୟକାଳରେ ନବଦାସ ହତ୍ୟା ପ୍ରସଙ୍ଗ ଉଠାଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ ବିଜେପି ଓ କଂଗ୍ରେସ। କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା କହିଛନ୍ତି କି ମନ୍ତ୍ରୀ ନବଦାସଙ୍କ ହତ୍ୟାକାଣ୍ଡକୁ 30 ଦିନ ଚାଲିବ, କିନ୍ତୁ କ୍ରାଇମବ୍ରାଞ୍ଚ କୌଣସି ଟେର୍ ପାଉନି। ସାଲୁଜା ପ୍ରଶ୍ନ କରିଛନ୍ତି କି ରାଜନୈତିକ ଉଦ୍ଦେଶ୍ୟ ନା ବ୍ୟବସାୟିକ ଶତ୍ରୁତା ନେଇ ନବଙ୍କୁ ହତ୍ୟା କରାଯାଇଛି, ସେ ନେଇ କାହିଁକି ତଦନ୍ତ ହେଉନାହିଁ। ନବଦାସଙ୍କ ପରିବାର ଲୋକେ କହିଛନ୍ତି ଷଡ଼ଯନ୍ତ୍ର ହୋଇଛି, ନବଦାସଙ୍କ ସାମ୍ରାଜ୍ୟକୁ ଦଖଲ ପାଇଁ ସେଠି ଗଣ୍ଡଗୋଳ ହେଉଛି ବୋଲି କହିଛନ୍ତି ସାଲୁଜା। ସେହିପରି ବିଜେପି ବିଧାୟକ ସୁବାସ ପାଣିଗ୍ରାହୀ ବି ନବଦାସଙ୍କ ହତ୍ୟା ପ୍ରସଙ୍ଗ ଗୃହରେ ଉଠାଇ କହିଛନ୍ତି ମନ୍ତ୍ରୀ ନବଦାସଙ୍କ ହତ୍ୟାକାଣ୍ଡକୁ ମାସେ ବିତିବାକୁ ଯାଉଛି, ହେଲେ କେବଳ ଗୋପାଳ ମୁଣ୍ଡ ଖରାପ ସମ୍ପର୍କରେ ତଦନ୍ତ ଚାଲିଛି। ଗୋପାଳକୁ ପାଗଳ ସାବ୍ୟସ୍ତ କରିବା ପାଇଁ ବିଭିନ୍ନ ଜାଗାକୁ ନିଆଯାଉଛି, ତେଣୁ ଘଟଣାର ସିବିଆଇ ତଦନ୍ତ ହେଉ। ସେପଟେ ବିରୋଧୀଙ୍କ ଅଭିଯୋଗକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି ଶାସକ ଦଳ। ବିଜେଡି ବିଧାୟକ ଭାଗିରଥ ସେଠୀ କହିଛନ୍ତି କି କ୍ରାଇମବ୍ରାଞ୍ଚ ଠିକ୍ ଭାବରେ ତଦନ୍ତ କରୁଛି, ତଦନ୍ତ ସରିବା ପରେ ଫଳାଫଳ ବାହାରିବ। ଆଜି ମାସେ ହେବାକୁ ଯାଉଛି, କ୍ରାଇମବ୍ରାଞ୍ଚ ତଦନ୍ତର ଟେର୍ ପାଉନାହିଁ ଏବଂ ଯେଉଁ ଦିନେ 29 ତାରିଖ ଦିନେ ନବଦାସଙ୍କ ହତ୍ୟା କରାଯାଇଥିଲା, ତାଙ୍କର ନିଜର କାକା କହିଥିଲେ ଏଇଟା ଗୋଟେ ଷଡ଼ଯନ୍ତ୍ର। ଏଠି ଅଭିଯୋଗ ଆସୁଛି ତାଙ୍କ ସାମ୍ରାଜ୍ୟକୁ ଦଖଲ କରିବା ପାଇଁ, ତାଙ୍କର କାରବାରକୁ ଦଖଲ କରିବା ପାଇଁ, ଇଏ ଗୋଟେ ଷଡ଼ଯନ୍ତ୍ର। ଖାଲି ଗୋପାଳ ଦାସ ଜଣେ ପାଗଳ, ତାର ମସ୍ତିଷ୍କ ଠିକ୍ ନାହିଁ, ଏଇଟା କହି ତାଙ୍କୁ ବାଙ୍ଗାଲୋର ନେବା, ଏଇଟା କରିବା, ସେଇଟା କରିବା, ଏସବୁ ଠିକ୍ ଜିନିଷ କହୁନାହିଁ। ବର୍ତ୍ତମାନ ଗୋଟେ କ୍ରାଇମବ୍ରାଞ୍ଚ, ଓଡ଼ିଶାର କ୍ରାଇମବ୍ରାଞ୍ଚ ଗୋଟେ ଲୋକକୁ ଧରିକିରି ଚଲେଇଛି, ମାନେ ଆଜି ଗୋପାଳ ଦାସ କେମିତି ଭାବରେ ମାନେ ତାର ମୁଣ୍ଡଟା ମସ୍ତିଷ୍କ ଖରାପ ହେଲେ ଏଇଟା ସେ ହତ୍ୟା କରିଦେଲା, ଏଇଭଳିଆ କରିଦେଲା, ଏଇଟା ଷଡ଼ଯନ୍ତ୍ର କରିକି ମାରି ଦିଆହେଇଛି। FBI ର ସାହାଯ୍ୟ ଲୋଡ଼ିଛନ୍ତି, ସହଯୋଗ ଲୋଡ଼ିଛନ୍ତି, ତେଣୁ ସେ FBI ର ସହଯୋଗ ଯଦି ସେମାନେ ପରମିଶନ ଦିଅନ୍ତି, FBI ହେଉଛି ବିଶ୍ୱର ସବୁଠାରୁ ବଡ଼ ଇନକ୍ୱାରି ସଂସ୍ଥା, ସେ ତାହେଲେ ବାହାର କରିପାରିବ। ତେଣୁ ମୁଁ ଆଶା କରୁଛି ଆମ ପୋଲିସ ଏ ବାବଦରେ ଏମାନଙ୍କର ଦକ୍ଷତା ଅଛି। ସେପଟେ ଗୋପାଳ ଦାସଙ୍କୁ ନେଇ ସବୁଠି ଚର୍ଚ୍ଚା ଚାଲିଥିବା ବେଳେ ବିଧାନସଭାରେ ମନ୍ତ୍ରୀଙ୍କ ଉତ୍ତର ସମସ୍ତଙ୍କୁ ଚକିତ କରିଛି। ଗୋପାଳ ତାର ଚାକିରି କାଳରେ 45 ପୁରସ୍କାର ପାଇଥିବା ବିଧାୟିକା କୁସୁମ ଟେଡ଼ଙ୍କ ଏକ ପ୍ରଶ୍ନରେ ଲିଖିତ ଉତ୍ତର ରଖିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ। GS ମାର୍କ 18, ମନି ରିୱାର୍ଡ 9 ଓ 18 ପ୍ରଶଂସା ପାତ୍ର ପାଇଛନ୍ତି ଗୋପାଳ। 1992 କନେଷ୍ଟବଳ ଭାବେ ନିଯୁକ୍ତି ପାଇଥିବା ଗୋପାଳ 2009 SIକୁ ପଦୋନ୍ନତି ପାଇଁ ଝାରସୁଗୁଡ଼ା ଜିଲ୍ଲାର ବିଭିନ୍ନ ଥାନା ଓ ଫାଣ୍ଡିରେ 13 ବର୍ଷ କାର୍ଯ୍ୟ କରିଛି। ପୋଲିସ କର୍ମଚାରୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ନେଇ ପ୍ରଶ୍ନରେ ମନ୍ତ୍ରୀ କହିଛନ୍ତି 40 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ପୋଲିସଙ୍କ ପରୀକ୍ଷା କରାଯାଉଛି। ସେ ତ ନିଜେ ଆୱାର୍ଡେଡ୍ ଜଣେ ମାନେ ଭଲ ପୋଲିସ ଥିଲେ କହିକି ତାଙ୍କୁ ଦିଆ ହେଇଥିଲା, ତ ଏହା ଓଡ଼ିଶା ସରକାର ନିଜେ ତାଙ୍କର ପୋଲିସ ବିଭାଗକୁ ମଧ୍ୟ ଲୁଚେଇବା ଭଳିଆ କରୁଛନ୍ତି, ଆଉ ତାକୁ ପାଗଲ କରାଯାଉଛି। କୋଟପଟେ ନବଦାସଙ୍କ ହତ୍ୟାକାଣ୍ଡକୁ ନେଇ ବିରୋଧୀ ତମ୍ବିତୋଫାନ କରୁଥିବା ବେଳେ ରାଜ୍ୟର ଆଇନ ଶୃଙ୍ଖଳା ତଥ୍ୟ ରଖିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚେତନ ସ୍ୱାଇଁ, ମାନସ ପଟ୍ଟନାୟକଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।